ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମା ଫୁଲ ଏତେ ସାରା ନେଇକି ପଳେଇ ଆସିଛି ଆଉ ଦେଖାଉଛି। ଦେଖ କେତେ ସୁନ୍ଦର ଫୁଲ। ପୂଜା କରିସାରିଲା ପରେ ମୁଁ ଖାଇ ଦେଇଥିଲି ପଖାଳ, ଆଳୁ ଟମାଟର ଭର୍ତ୍ତା, ଯେଉଁଟାକି ମୋତେ ବହୁତ ପସନ୍ଦ। ତାପରେ ଶ୍ରେୟାର ମୋର ଯାଇଥିଲୁ ଏନ୍ଏସି, କିଛି କାମ ଥିଲା। ତାପରେ ଆସିକି ଆଉଥରେ ଯିବାକୁ ପଡ଼ିଲା ଅଜାଙ୍କ ଦୋକାନ, ଯେହେତୁ ସେ ପାଣି ବୋଟଲ ଭୁଲି ଯାଇଥିଲେ। ପାଣି ବୋଟଲ ନେଇକି ଦେଲି। ମୁଁ ତରକାରୀ ବନେଇଥିଲି, ଏଇଠି ମା ଶାଗ ବନଉଥିଲା। ଆଉ ଗୋଟେ କଥା, କ'ଣ ମୋ ମା ସୁନ୍ଦରୀ ନୁହେଁ? ଟିକେ କମେଣ୍ଟରେ କହିଦେବେ ତ। ଆଜି ଲଞ୍ଚରେ ଥିଲା ଭାତ, ଶାଗ ଭଜା, ଫୁଲକୋବି ଆଳୁ ତରକାରୀ, ପୋଇ ଆଳୁ ତରକାରୀ ଆଉ ଚଣା ଡାଲି ଆଳୁ ତରକାରୀ। ଶୋଇକି ଉଠି ସାରିଲା ପରେ ମୁଁ କପଡ଼ା ସବୁ ଥିଲା, ଶୁଖିଥିଲା, ତାକୁ ସବୁ ନେଇଯାଇଥିଲି। ନବା ଟାଇମ୍ରେ ଏତେ ସୁନ୍ଦର ଗୋଟେ ସନ୍ଧ୍ୟା ଦୃଶ୍ୟ ଦେଖିଲି, ମାନେ ସୂର୍ଯ୍ୟ ଏତେ ସୁନ୍ଦର ଦେଖାଉଥିଲେ। ବାକି ମୋ କ୍ୟାମେରା ହିଁ ଠିକ୍ ନଥିଲା ଆଉ ଗୋଟେ ଲାଇଟ୍ ପରିକା ଦେଖାଗଲା। ଚଳିବ, କିଛି କଥା ନାହିଁ। ଆପଣଙ୍କ ଆଡ଼େ ଶୀତ ହେଲାଣି କି ନାହିଁ, ଟିକେ କମେଣ୍ଟରେ କହିବେ। ଏଇଠି ତ କୋରାପୁଟରେ ବହୁତ ଥଣ୍ଡା। ସନ୍ଧ୍ୟା ବି ହେଇନି, ବାକି ସନ୍ଧ୍ୟା ସନ୍ଧ୍ୟା ଲାଗୁଛି। ଏମିତି ଟିକେ ଛାତ ଉପରେ ବୁଲିଦେଲି, ଭଲ ଲାଗିଲା। ତାପରେ ମୁଁ ତଳକୁ ଯାଇଥିଲି ଜିମିକୁ ଘରକୁ ଆଣିବା ପାଇଁ। ସେ ବାରିପଟେ ଥିଲା। ଦେଖିପାରୁଥିବେ, ସେ କେତେ ଖେଳୁଥିଲା ମୋ ସହିତ ଆଉ ହାତ ବି ଧରି ଦେଉଥିଲା, କହୁଥିଲା ମୋ ସହିତ ଖେଳେ ଖେଳେ। ଏମିତି ତା ସହିତ ଖେଳିଦେଇ ତାପରେ ମୁଁ ଘରକୁ ପଳେଇଥିଲି। ମାଆକୁ ଦେଖିଲି, ସେମାନେ ଏମିତି ଘୋଡ଼େଇ ହେଇଥିଲା, ମୁଁ କ'ଣ ହିଁ କହିବି ତାକୁ, ଏତେ ଥଣ୍ଡା ଲାଗୁଛି। ଲାଇକ୍, ସବସ୍କ୍ରାଇବ୍ କରିବେ। Thanks, bye.